ଦିବ୍ୟାଙ୍ଗମାନଙ୍କ ଶାରୀରିକ ଅକ୍ଷମତା ସେମାନଙ୍କ ସ୍ୱାଭାବିକ ଜୀବନରେ କିଛି କିଛି ଅସୁବିଧା ସୃଷ୍ଟି କରିଥାଏ, ବିଶେଷ କରି ଯାତାୟତ ସମୟରେ। ତେବେ ସେମାନେ ଯେମିତି ସ୍ୱାଧୀନ ଭାବେ ନିଜ କାମ ନିଜେ ଯାଇ କରିପାରିବେ, ସେଥିପାଇଁ କିଛି ଅଲଗା କରି ଦେଖାଇଛନ୍ତି କଟକ ଜୋବ୍ରା ଅଞ୍ଚଳର ଜଣେ ମେକାନିକ, ଯିଏକି ତିଆରି କରିଛନ୍ତି ଟ୍ରାଏ ସାଇକେଲ। ନିଜ ହାତରେ ଏହି ସାଇକେଲ ତିଆରି କରି ଏବେ ଚର୍ଚ୍ଚାରେ କଟକ ଜୋବ୍ରା ଅଞ୍ଚଳର ମେକାନିକ ରାଜେନ୍ଦ୍ର ବେହେରା। ଭିନ୍ନକ୍ଷମ ଲୋକଙ୍କ ପାଇଁ ଏକ ସୁନ୍ଦର ବ୍ୟାଟେରୀ ଚାଳିତ ଟ୍ରାଏ ସାଇକେଲ ତିଆରି କରିଛନ୍ତି ରାଜେନ୍ଦ୍ର। ଜଣେ ମେକାନିକ ଭାବେ ପରିଚିତ ରାଜେନ୍ଦ୍ର ତିଆରି କରିଥିବା ସାଇକେଲକୁ ଭିନ୍ନକ୍ଷମ ଲୋକ ସହଜରେ ଚଳାଇ ପାରିବେ। ଏହି ଟ୍ରାଏ ସାଇକେଲ ଥରେ ଚାର୍ଜ କଲେ ଘଣ୍ଟାକୁ 15-30 କିଲୋମିଟର ଗତିରେ 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି ଟ୍ରାଏ ସାଇକେଲରେ ସେ 18 AH କ୍ଷମତାର ବ୍ୟାଟେରୀ ଲଗାଇଛନ୍ତି। ଏହାର ଗୁରୁତ୍ୱ ହେଉଛି ଦୁଇଟି ଗୋଡ଼ ଓ ଗୋଟିଏ ହାତ ନଥିବା ଭିନ୍ନକ୍ଷମ ଲୋକଟିଏ ସହଜରେ ଗୋଟିଏ ହାତରେ ଏହାକୁ ଚଳାଇ ପାରିବ। ଗୋଟିଏ ହ୍ୟାଣ୍ଡେଲରେ ସାଇକେଲର ବେଗ ବଢ଼ାଇବା ସହ ବ୍ରେକ୍ କରିହେବ। ଆଗକୁ ସରକାର ଓ ଘରୋଇ ସଂଗଠନର ପ୍ରୋତ୍ସାହନ ମିଳିଲେ ସେ କମ୍ ଦାମରେ ଏହି ବ୍ୟାଟେରୀ ଟ୍ରାଏ ସାଇକେଲ ତିଆରି କରି ଯୋଗାଇ ଦେଇପାରିବେ ବୋଲି କହିଛନ୍ତି। ଏହି ରାସ୍ତାରେ ଟ୍ରାଏ ସାଇକେଲ ନେଇ ଯିବା ଆସିବା କରନ୍ତି କଟକ ଗାନ୍ଧୀପଲ୍ଲୀ କୃଷ୍ଠାଶ୍ରମର ଭିନ୍ନକ୍ଷମ ବ୍ୟକ୍ତିମାନେ। ସେମାନଙ୍କ କଷ୍ଟ ଦେଖି ଏପରି ଚିନ୍ତା ଆସିଲା ତାଙ୍କ ମୁଣ୍ଡକୁ। ହର୍ନଠାରୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ସବୁକିଛି ଲଗାଯାଇଛି ଏହି ସାଇକେଲରେ। ବିଭିନ୍ନ କମ୍ପାନୀ ଟ୍ରାଏ ସାଇକେଲ ତିଆରି କରୁଥିଲେ ସୁଦ୍ଧା ଏହାକୁ ଉଠାଣି ସ୍ଥାନ ଓ ଦୂରକୁ ଚଳାଇ ନେବା କଷ୍ଟକର ଅଟେ। ତେଣୁ ଭିନ୍ନକ୍ଷମ ଲୋକମାନେ କିପରି ନିଜେ ଯାତାୟତ କରିବା ସହିତ ଟ୍ରାଏ ସାଇକେଲ ସାହାଯ୍ୟରେ ନିଜେ କିଛି ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ, ସେହି ଲକ୍ଷ୍ୟ ନେଇ ରାଜେନ୍ଦ୍ର ଏହି ବ୍ୟାଟେରୀ ଟ୍ରାଏ ସାଇକେଲ ତିଆରି କରିଛନ୍ତି। ଆଶା ସରକାର ଓ ଘରୋଇ ସଂସ୍ଥା ପ୍ରୋତ୍ସାହନ ଦେଲେ କମ୍ ଦାମରେ ସେ ଏହି ଟ୍ରାଏ ସାଇକେଲ ତିଆରି କରି ଗରିବ ଲୋକଙ୍କୁ ଦେଇପାରିବେ। କେବଳ ଟ୍ରାଏ ସାଇକେଲ ନୁହେଁ, ଆଗକୁ ଦୁଇଚକିଆ ପୁରୁଣା ମଡେଲ ସାଇକେଲଗୁଡ଼ିକୁ ମଧ୍ୟ ବ୍ୟାଟେରୀ ଚାଳିତ କରିବାକୁ ଯୋଜନା କରୁଛନ୍ତି ରାଜେନ୍ଦ୍ର। ଏଥିପାଇଁ ତାଙ୍କୁ ଲୋଡ଼ା ପ୍ରୋତ୍ସାହନ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।